ଗୋଟିଏ ଦିନର କଥା। ଗୋଟିଏ ଗ୍ରାମରେ ରାମ ଏବଂ ଭୀମ ନାମକ ଦୁଇ ଭାଇ ରହୁଥିଲେ। ରାମ ଜଣେ କୃଷକ ଥିଲା। ସେ ବହୁତ ସଚ୍ଚୋଟ ଏବଂ ଶାନ୍ତ ସ୍ୱଭାବର ଥିଲା। ବହୁତ କଷ୍ଟରେ କ୍ଷେତିବାଡ଼ି କରି ନିଜ ପରିବାରର ପେଟ ପୋଷୁଥିଲା। କିନ୍ତୁ ତାକୁ ତା ପୁଅ ରାଜୁର ଚିନ୍ତା ଥିଲା। କାହିଁକି ନା ତା ପୁଅର ଗୋଟେ ହାତ ବିକଳାଙ୍ଗ ଥିଲା ଏବଂ ତାର ଚିକିତ୍ସା ପାଇଁ ବହୁତ ପଇସା ଦରକାର ଥିଲା। କିନ୍ତୁ ରାମ ନିଜ ପୁଅ ରାଜୁକୁ ସବୁବେଳେ ଭଲ ଶିକ୍ଷା ଦେଉଥିଲା, ଯାହାଦ୍ୱାରା କି ସେ ଲୋକଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ପଟେ ତା ଭାଇ ଭୀମ, ଯିଏ ଗୋଟେ କସେଇ ଥିଲା ଏବଂ ଚିକେନ ଦୋକାନ ଚଳାଉଥିଲା। ସେ ତା ଭାଇ ରାମ ଉପରେ ଜଳୁଥିଲା, କାହିଁକି ନା ଭୀମର ଦୋକାନ ଭଲ ଚାଲୁଥିଲା। ସେ ଭଲ ପଇସା ରୋଜଗାର କରୁଥିଲା, ଏଥିପାଇଁ ସେ ଗର୍ବ କରୁଥିଲା। ସେଥିପାଇଁ ଭୀମର ପୁଅ ବାବୁଲା ବି ତାପରି ଅହଙ୍କାରୀ ଏବଂ ଗର୍ବ ଥିଲା। ଭୀମ କହିଲା, ବାପା ବାବୁଲା, ମୁଁ ବଜାର ଯାଉଛି, ତୁ ଦୋକାନ ଦେଖିବୁ ହେଲା।